ଅଞ୍ଚଳରୁ 50ରୁ ଅଧିକ ଯାତ୍ରୀଙ୍କୁ ଧରି ଏକ ବସ୍ ବିହାର ଗୟା ଯାଇଥିଲା। ସେଠାରୁ ସେମାନେ ଓଡ଼ିଶା ଫେରୁଥିଲା ବେଳେ ହଜାରିବାଗ ଜିଲ୍ଲା କଟମସାଣ୍ଡି ଅଞ୍ଚଳ 2 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହେବା ସହିତ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଇଣ୍ଡୋନେସିଆ ଇଷ୍ଟ ଜାଭା ପ୍ରଦେଶ ଅନ୍ତର୍ଗତ ଆରୋମାର ହୋମ୍ ଗ୍ରାଉଣ୍ଡ ଷ୍ଟାଡିୟମରେ ଆରୋମା ଏଫ୍ସି ଓ ପର୍ସୋବାୟା ସୁରବାୟା ଟିମ୍ ମଧ୍ୟରେ ଫୁଟବଲ ମ୍ୟାଚ୍ ହୋଇଥିଲା। ଏଥିରେ ଗୋଟିଏ ଦଳ ହାରିଯିବାରୁ ପ୍ରଶଂସକମାନେ ପଡ଼ିଆ ଭିତରକୁ ପଶି ଆସିଥିଲେ। ପୁଲିସ ସେମାନଙ୍କୁ ରୋକିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିରେ ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାରୁ ଦଳଚକଟାରେ 128 ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ 180 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।